ଭାରତୀୟ ନୌସେନା ଅର୍ଥାତ୍ ଇଣ୍ଡିଆନ୍ ନ୍ୟାଭିରେ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିଯାଇଛି। ପାଖାପାଖି 741 ପଦବୀରେ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ଜାରି କରିଛି ନୌସେନା। ଆସନ୍ତୁ ଆମେ ଆଲୋଚନା କରିବା ଏହି ନୌସେନାରେ ଆପଣମାନେ କେମିତି ଆବେଦନ କରିପାରିବେ, ଆପଣଙ୍କ ଯୋଗ୍ୟତା କ'ଣ ରହିଥିବା ଦରକାର ଏବଂ ଏହି ଚାକିରି ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନିଅନ୍ତୁ। ତେବେ ଭାରତୀୟ ନୌସେନାରେ ଚାକିରି କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଗୋଟିଏ ଭଲ ସୁଯୋଗ, ଭାରତୀୟ ନୌସେନା ଓ ଭାରତୀୟ ନୌସେନା ନାଗରିକ ପ୍ରବେଶିକା ପରୀକ୍ଷା ଅଧୀନରେ ଫାୟାରମ୍ୟାନ୍, ଏମ୍ପିଏସ୍, କୁକ୍ ସମେତ 741 ଖାଲି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରି ଏହି ନିଯୁକ୍ତି ଘୋଷଣା କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 20 ଜୁଲାଇ 2024 ଆରମ୍ଭ ହୋଇଯାଇଛି, ଯାହା 2 ଅଗଷ୍ଟ 2024 ନିର୍ଦ୍ଧାରିତ ଶେଷ ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ joininindianavy.gov.in ଭିଜିଟ୍ କରି ଏହି ତାରିଖ ମଧ୍ୟରେ ଅନଲାଇନ୍ରେ ଆବେଦନ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସକ୍ଷମ ହେବେ। ତେବେ ଆସନ୍ତୁ ଜାଣିବା ଏଥିପାଇଁ ଯୋଗ୍ୟତା କ'ଣ ରହିବା ଆବଶ୍ୟକ। ଯଦି ଆପଣ ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରାର୍ଥୀ ITI, ଡିପ୍ଲୋମା ସହିତ ସମ୍ପୃକ୍ତ କ୍ଷେତ୍ର, ଇଞ୍ଜିନିୟରିଂ ଡିପ୍ଲୋମା ଏବଂ ଗ୍ରାଜୁଏସନ୍ ଇତ୍ୟାଦି ସହ 10ମ ପାସ୍ କରିବା ବାଧ୍ୟତାମୂଳକ। ଏହା ସହିତ ପ୍ରାର୍ଥୀ ସର୍ବନିମ୍ନ 18 କମ୍ ହେବା ଉଚିତ ଏବଂ ପୋଷ୍ଟ ଅନୁଯାୟୀ ସର୍ବାଧିକ 25-37 ବର୍ଷରୁ ଅଧିକା ନ ହୋଇଥିବା ଦରକାର। ସଂରକ୍ଷିତ ବର୍ଗରୁ ଆସୁଥିବା ପ୍ରାର୍ଥୀମାନଙ୍କ ପାଇଁ ନିୟମରେ ଟିକେ କୋହଳ ମଧ୍ୟ କରାଯାଇପାରେ। ତେଣୁ ସମସ୍ତେ ଚାହାନ୍ତି ଆମେ ଇଣ୍ଡିଆନ୍ ନାଭି, ଇଣ୍ଡିଆନ୍ ଆର୍ମିରେ ଚାକିରି କରିବା ପାଇଁ, କିନ୍ତୁ ବର୍ତ୍ତମାନ ଇଣ୍ଡିଆନ୍ ନାଭି ତରଫରୁ ବା ନୌସେନା ତରଫରୁ ଏଭଳି ପଦବୀ ବାହାରିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଏବଂ ଆପଣ ଏହିସବୁ ପାଠ ପଢ଼ିଛନ୍ତି, ତେବେ ନିଶ୍ଚିତ ଭାବରେ ଆଜି ଯାଇକି ଆପ୍ଲାଏ କରନ୍ତୁ। ଆଉ ଆଗକୁ ଏମିତି ସବୁ ନିଯୁକ୍ତି ରିଲେଟେଡ଼୍ ନୂଆ ନୂଆ ଖବର ସବୁ ଜାଣିବା ପାଇଁ, ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।